ସ୍କୁଲ ପାଇଁ ଆସିଛି କିଛି ନୂଆ ସୂଚନା। ବର୍ତ୍ତମାନ ଯାହା ବି କିଛି ଅପଡେଟ୍ ରହିଛି ତା ସମସ୍ତେ ଜାଣି ରଖିବା ଜରୁରୀ। ତେବେ କଣ ରହିଛି ଅପଡେଟ୍ ନିହାତି ଆପଣ ଜାଣିବାକୁ ଚାହୁଁଥିବେ। ଅପଡେଟ୍ ଜାଣିବା ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଯେତେବେଳେ ବି ଯାହା ବି କିଛି ଏଇ ଟାଇପ୍ର ନୂଆ ନୂଆ ଅପଡେଟ୍ ଆସୁଛି ତା ଆମର ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଯିବେ। ଚାଲନ୍ତୁ ଆଉ ଡେଇଁ ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ନେଇ ହେବ ସ୍ୱତନ୍ତ୍ର ବୈଠକ। ଆସନ୍ତା 30 ତାରିଖରେ ଏହି ବୈଠକ ବସିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଅସେପା ପକ୍ଷରୁ ଚିଠି କରାଯାଇଛି। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ ପାଇଁ ଏହି କାର୍ଯ୍ୟକ୍ରମ କରାଯିବ। ବୈଠକରେ ବିଶେଷ କରି ଅଟୋମେଟେଡ୍ ପରମାନେଣ୍ଟ ଏକାଡେମିକ ଆକାଉଣ୍ଟ ରେଜିଷ୍ଟ୍ରି ବା ଅପର ଆଇଡି ବିଷୟରେ ଆଲୋଚନା କରାଯିବ। ପିତାମାତା ତଥା ଆଇନଗତ ଅଭିଭାବକ ସେମାନଙ୍କ ପିଲାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶିତ ନିୟମାବଳୀ ଅନୁଯାୟୀ ଅପର ଆଇଡି ସୃଷ୍ଟି କରିବା ଲାଗି ସମ୍ମତି ସ୍ୱାକ୍ଷର କରିବେ। ଏହି ସମ୍ମତି ପତ୍ରକୁ ସ୍କୁଲର ପ୍ରଧାନ ଶିକ୍ଷକ ସଂଗ୍ରହ କରିବେ। ଏହି କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ ବିଦ୍ୟାଳୟରେ ପାଳନ କରାଯିବ। ସୂଚନାଯୋଗ୍ୟ ଅପାର ଆଇଡି ପାଇଁ କିଛି ଅଭିଭାବକ ଅମଙ୍ଗ ହେଉଥିବାରୁ ଏପରି ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଯାହା ବି କିଛି ନୂଆ ସୂଚନା ଥିଲା ଆପଣ ତ ଜାଣିସାରିଲେ। ଭିଡିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଏହି ଅପଡେଟ୍ ଟିକୁ ପହଞ୍ଚାଇ ଦିଅନ୍ତୁ। ଥ୍ୟାଙ୍କ ୟୁ ଫର ୱାଚିଂ।